ଟଙ୍କା ପାଇଁ ଫିଲ୍ମ ଷ୍ଟାଇଲରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। 1.5 ଲକ୍ଷ ଟଙ୍କା ଦାବି କରି ଯୁବକଙ୍କୁ ଅପହରଣ କରିଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ସକାଳ 10:30ଟାରେ ବାଇକ୍ରେ ଯୁବକଙ୍କୁ ଅପହରଣ କରିଥିଲେ ଯୁବକ। ଯୁବକର ମୁଣ୍ଡ ଜାମିନ ରଖି ପରିବାରକୁ 1.5 ଲକ୍ଷ ଟଙ୍କା ଦାବି କରିବା ପରେ ପରିବାର ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ନିମାପଡ଼ା ପୋଲିସ ତ୍ୱରିତ ପଦକ୍ଷେପ ନେଇ ଅପହୃତ ଯୁବକକୁ କୋଣାର୍କସ୍ଥିତ ଆମ୍ବିଳିହଣା ଗାଁ ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଛି। ଅଭିଯୋଗ ଅନୁସାରେ ବାଲିଅନ୍ତା ଥାନା ରଙ୍ଗବଜାର ଯୁବକ ମନୋଜ କୁମାର ମହାରଣା ଓ ଅପହରଣକାରୀ ଯୁବକ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବେଳେ କିଛି ଟଙ୍କାକୁ ନେଇ ଏମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଗତକାଲି ଦିନ 10:30 ସମୟରେ ଅପହରଣକାରୀ ଯୁବକ ଏକ ବାଇକ୍ରେ ଆସି ନିମାପଡ଼ା ଜୟଶ୍ରୀ ଛକରୁ ମନୋଜକୁ ଅପହରଣ କରିଥିଲା। ଅପହରଣକାରୀ ଯୁବକ ଦୁଇ ଜଣ ହେଲେ ନିଆଳି ରତନପୁରର ରାଜକିଶୋର ବେହେରା ଓରଫ ରାଜୁ ଏବଂ ଜଗନ୍ନାଥ ବେହେରା ଓରଫ ଲିପୁକୁ ପୋଲିସ ଗିରଫ କରି ଅପହୃତ ଯୁବକକୁ ଉଦ୍ଧାର କରିଛି। ଗିରଫ ଯୁବକଙ୍କଠାରୁ ଗୋଟିଏ ନମ୍ବର ବିହୀନ ମୋଟରସାଇକେଲ ଏବଂ 2 ମୋବାଇଲ ଜବତ ହୋଇଛି। ଗତକାଲି 11:30 ସମୟରେ ନିମାପଡ଼ା ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶରେ ନିମାପଡ଼ା ଆଇଆଇସି ଶଙ୍କର୍ଷଣ ଦଳାଇ ଏବଂ କୋଣାର୍କ ଥାନା ଆଇଆଇସି ରଞ୍ଜନ ମଲ୍ଲିକ ସଦଳ ବଳେ ଏକ ଚଢ଼ାଉ କରି ଯୁବକ ଦେହକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ଦୁଇ ଯୁବକଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ଦେବାଶିଷ ମିଶ୍ର, ଏସ୍ଡିପିଓ ନିମାପଡ଼ା। ସାର୍, କାଲି ଯେଉଁ ନିମାପଡ଼ା ଥାନାରେ ବିଳମ୍ବିତ ରାତିରେ ଗୋଟେ କିଡ଼ନାପ୍ କେସ୍ ହୋଇଥିଲା, କିଭଳି ହୋଇଥିଲା, କାହାକୁ କିଡ଼ନାପ୍ କରାଯାଇଥିଲା? କାଲି ରାତି ପାଖାପାଖି 10:45 ହେବ, ହରେକୃଷ୍ଣ ମହାରଣା ବୋଲି ଜଣେ ବ୍ୟକ୍ତି ସେ ଆସି ଅଭିଯୋଗ ଦେଲେ ଯେ ତାଙ୍କର ଭାଇ ମନୋଜ ମହାରଣାକୁ ନିମାପଡ଼ା ଜୟ ଛକରୁ ଅପହୃତ କରାଯାଇଛି ଏବଂ ସେ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ଆମେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ କଲୁ, ଯାହା କେସ୍ ନମ୍ବର 156/22। ଆଉ ଏଇ ମକଦ୍ଦମାକୁ ବେସ୍ କରିକି ଆମର 2 ସ୍ପେଶାଲ ଟିମ୍ ଗଠନ କରାଗଲା ଏସ୍ପି ସାହେବଙ୍କ ଆଦେଶ ମତେ, ଏବଂ ଆମର ସେ ଟିମ୍ ସବୁଆଡ଼କୁ ଯାଇକି ରେଡ଼୍ କରିଥିଲେ। ଚାରିଛକ, ନୟାହାଟ, କୋଣାର୍କ ସବୁଆଡ଼େ ବ୍ଲକିଂ କରାଯାଇଥିଲା ଏବଂ କୋଣାର୍କ ଆଇସି ଆଉ ନିମାପଡ଼ା ଆଇସି ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ଅଛି ତାକୁ ବେସ୍ କରିକିରି କୋଣାର୍କର ଆମ୍ବିଳି ଗାଁଠୁ ଅପହୃତକୁ ଆମେ ଉଦ୍ଧାର କଲୁ ଏବଂ ଅପହରଣକାରୀଙ୍କୁ ଆମେ ସେଠୁ ଗିରଫ କଲୁ। ଦୁଇ ଜଣ ଅପହରଣକାରୀଙ୍କୁ ଆମେ ଗିରଫ କଲୁ, ଜଣଙ୍କର ନାଁ ହେଲା ରାଜକିଶୋର ବେହେରା ଏବଂ ଅନ୍ୟ ଜଣଙ୍କର ନାଁ ହେଲା ଜଗନ୍ନାଥ ବେହେରା। ତାଙ୍କର ଘର ହେଲା ରତନପୁର ଆଉ ନିଆଳି ଥାନା ଅନ୍ତର୍ଗତ। ଯାହା ଆମ ପ୍ରାଥମିକ ତଦନ୍ତ ଆମେ କରୁଛୁ, ଆମେ ଯାହା ଜଣାପଡ଼ୁଛି ଯେ ମନୋଜ ମହାରଣା ଏବଂ ତାଙ୍କର ଯେଉଁ ଅପହୃତାଙ୍କ ମଧ୍ୟରେ ପଇସାପତ୍ର ନେଇକି ବିବାଦ ଥିଲା ଏବଂ ସେ ବାବଦରେ ସେମାନେ ମନୋଜ ମହାରଣାକୁ ଅପହରଣ କରି ନେଇ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ 1.5 ଲକ୍ଷ ଟଙ୍କା ନଦେଲେ ଧମଚମ ଦେଉଥିଲେ। ସାର୍, କେମିତି ପୋଲିସ ଠିକଣା ଜାଗାରେ ପହଞ୍ଚିଲା? ଆମର ଟିମ୍ ଯେଉଁ ଅଛି ତା'ର ଇଣ୍ଟେଲିଜେନ୍ସ ସୋର୍ସ ତାକୁ ବେସ୍ କରିକି ଆମେ ଯାଇକି ତାକୁ ଧରିଥିଲୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।